ଦେଖିଆ ପାଠ 1 ଚିତ୍ର ଦେଖି ଗପ କୁହ। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଶୋଷ କଲା। ସେ କ'ଣ ଦେଖିଲା ଗୋଟିଏ କୂଅଟିଏ। ତାର ସେ କେମିତି ପାଣି ପିଇବ ସେ ଜାଣିପାରିଲାନି। ସେଥିପାଇଁ କ'ଣ ଦେଖିଲା ପାଖରେ ଗୋଟେ ମାଠିଆଟିଏ ଅଛି। ମାଠିଆରେ ସେ ଗୋଟେ ଗୋଟେ କରି ସବୁ ଗୋଡ଼ି ପକାଇଲା। ଗୋଡ଼ି ପକାଇବାରୁ ସେ କ'ଣ ପାଣିଟା ଉପରକୁ ଉଠିଲା। ପାଣିଟା ଉପରକୁ ଉଠିଲା। ସେସବୁ ପାଣିଟା ଆସ୍ତେ ଆସ୍ତେ ଉପରକୁ ଉଠିବାରୁ ସେ କ'ଣ ତାର ପାଣି ପିଇ ତାର ଶୋଷ ମେଣ୍ଟେଇଲା। ଗାଁରେ ସକାଳ। ଆମେ ଦେଖିଛେ ଗାଁରେ ସକାଳ ଦୃଶ୍ୟ କେମିତି ହୋଇଥାଏ। ଏଠି ଦେଖିବା କେମିତି ଦେଖାଯାଉଛି ଗାଁରେ ସକାଳଟା। ସୂର୍ଯ୍ୟ ଆମର ଉଦୟ ହେଉଛନ୍ତି। ପକ୍ଷୀମାନେ ଉଡ଼ୁଛନ୍ତି। ଏଠି କ'ଣ ଲୋକ ଏଠି ଗାଈ ଚରେଇ ଯାଉଛି। ଏଠି କେତେକ ସ୍ତ୍ରୀ ଲୋକ କୂଅରୁ ପାଣି ନେଉଛନ୍ତି। ଏଠି ଜଣେ ସ୍ତ୍ରୀ ଲୋକ କ'ଣ ଚଉରା ମୂଳରେ ପୂଜା କରୁଛନ୍ତି। ଏଠି ସ୍ତ୍ରୀ ଲୋକ ଜଣେ କ'ଣ ଘଷି ପାରୁଛନ୍ତି। ଏଠି କ'ଣ ଗୋଟେ ପୁଅଟେ ତାର କ'ଣ ଖେଳୁଛି। ଏଠି ଛୋଟ ପୁଅଟି ସ୍କୁଲ ଯାଉଛି। ଏପଟେ କ'ଣ ଦେଖିବା ଏପଟେ କ'ଣ ଅଛି। ଛୋଟ ପିଲାରା ସବୁ ସ୍କୁଲ ଯାଉଛନ୍ତି ଏବେ। ଏଠି 2 ଜଣ ଲୋକ ବସି କଥା ହେଉଛନ୍ତି। ଜଣେ ଲୋକ ଏଠି କ'ଣ ହଳ କରୁଛନ୍ତି। ଆଉ ଜଣେ କ'ଣ ଏଠି ଲୋକ ଦାନ୍ତ ଘଷୁଛି। ଜଣେ ସ୍ତ୍ରୀ ଲୋକ ଏଠି ଝାଡ଼ୁ କରୁଛନ୍ତି। ଆଉ କୁକୁର ଆଉ ତା ଛୁଆକୁ ନେଇ ବୁଲୁଛି। ଯାନବାହନର ନାମ କୁହ। ଏଇଟା କ'ଣ? ଏଇଟା ଟ୍ରେନ୍, ସ୍କୁଟର, ସାଇକେଲ, ମୋଟର ସାଇକେଲ, ଟ୍ରକ୍, ଅଟୋ। ଏଥିରେ ତୁମେ କୁଆଡ଼େ ଯାଇପାରିବ କୁହ। ଆମେ ଏଥିରେ ବହୁତ ବାଟ ଦୂର ବାଟକୁ ଆମେ ଯାଇପାରୁ। ବିଭିନ୍ନ ଜାଗା ଆମେ ବୁଲିପାରୁ ଯାଇକି। ଆଉ ସବୁ ଜାଣିଛ ତମେ କେଉଁଥିରେ ଯାଅ ସବୁ ବୁଲିବାକୁ। ଏରୋପ୍ଲେନ୍, ହେଲିକପ୍ଟର, କାର୍, ଜିପ୍, ଜାହାଜ ଏସବୁ ଯାନବାହନର ନାମ। ଦେଖ ଏ 2ଟା ଚିତ୍ର ମଧ୍ୟରେ କ'ଣ ତଫାତ ଅଛି। ଦେଖ ପିଲାଟି ଏଠି କ'ଣ 2ଟା ବଲ୍ରେ ଖେଳୁଛି। ଏଠି 2 ଜଣ ପିଲା ଦୋଳି ଖେଳୁଛନ୍ତି। ଏଠି କ'ଣ ଗୋଟେ କଣ୍ଢେଇଟେ ଅଛି। କଣ୍ଢେଇ ଜାଗା ଦେଖ ଏଠି ଗୋଟେ କଣ୍ଢେଇଟେ ଏଠି ଗୋଟେ କଣ୍ଢେଇଟେ ବି ଅଛି। ଏଠି କୁକୁରଟି କ'ଣ ବଲ୍ ସେଥିରେ ଖେଳୁଛି। ଏଠି କୁକୁରଟି ବଲ୍ ସେଥିରେ ଖେଳୁଛି। ବଲ୍ ସେଥିରେ ଖେଳୁନି ବଲ୍ ନାହିଁ। ଏଠି ଦେଖ ବ୍ୟାଟ୍ ପାଖରେ 2ଟା ବଲ୍ ଅଛି। ଏଠି ଦେଖ ବ୍ୟାଟ୍ ପାଖରେ ଗୋଟେ ବଲ୍ ଅଛି। ଏଠି ଦେଖ ଏଠି କେତେଟା କାଉ ଉଡ଼ୁଛନ୍ତି 2ଟା ଆଉ ଏଠି କ'ଣ ଏଠି 4ଟା। ତଫାତ ରହିଲା କି ନାହିଁ। ଦେଖ ଏଠି କେତେଟା ଫୁଲ ଅଛି 3ଟା ଫୁଲ ଅଛି। 3ଟା ଫୁଲ ଏଠି ଅଛି 4ଟା ଫୁଲ। ରହିଲା କି ନାହିଁ ତଫାତ 2 ଜଣ ଭିତରେ। ଆମେ ଜାଣିଲେ ଏବେ କ'ଣ କ'ଣ ସବୁ ତଫାତ ରହିଛି 2ଟା ଆଗ କ'ଣ ଚିତ୍ରରେ। ଏଠି ଦେଖ ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର 2ଟି ସମ୍ପୂର୍ଣ୍ଣ କର। ଚିତ୍ରଟି ସମ୍ପୂର୍ଣ୍ଣ କରିବା ଏଇଠି ଆମେ କରିଦେଇଛେ ଏବେ। ଦେଖ ଚିତ୍ର ଯେମିତି କରାହେଇଛି ଆମେ ତାକୁ ସେମିତି କ'ଣ ଚିତ୍ର ତିଆରି କରିଦେବା। ଅଭ୍ୟାସ ପଢ଼ ଓ ଲେଖ। ଦେଖିବା ପଢ଼ିବା କ'ଣ ଲେଖା ହେଇଛି। ପତାକା ଲେଖିବା ଆମେ ତା ପାଖରେ କ'ଣ ପତାକା ହିଁ ଆମେ ତା ପାଖରେ ଲେଖିବା। କୃଷକ ତା ପାଖରେ ଆମେ କୃଷକ ହିଁ ଲେଖିବା। ଘର ତା ପାଖରେ ଆମେ ଘର ଲେଖିବା। ଲେଖା ହେଇଛି ଯାହା ସବୁ ଲେଖା ହେଇଛି ଆମେ ତାକୁ ତା ପାଖ କୋଠରୀରେ ଲେଖିବା। 2 ନମ୍ବର ଗାଁରେ ସକାଳ ଚିତ୍ର ଦେଖି କୁହ। ଆମେ ଦେଖିଲା ଆରପଟେ କ'ଣ ଅଛି ସକାଳ ଚିତ୍ର ଆମେ ତାକୁ ଏବେ ଦେଖି କହିବା। ଦେଖିବା ଚିତ୍ରରେ ବୁଢ଼ାଟି କେଉଁଠି ବସିଛି। ଦେଖ ଚିତ୍ରରେ ବୁଢ଼ାଟି ତାହା ପିଣ୍ଡାରେ ବସିଛି। ତାପରେ ଖରେ କ'ଣ ଦେଇଛି ସୂର୍ଯ୍ୟ କେଉଁଠି ଦେଖାଯାଉଛି। କେଉଁଠି ଦେଖାଯାଉଛି ସୂର୍ଯ୍ୟ କ'ଣ ପାହାଡ଼ ଠେଇ ଆମେ ଦେଖିବାକୁ ପାଉଛୁ। ପିଲା 2ଟି କୁଆଡ଼େ ବାହାରିଛନ୍ତି। ପିଲା 2ଟି କ'ଣ ବିଦ୍ୟାଳୟ ବାହାରିଛନ୍ତି। କୃଷକ କ'ଣ କରୁଛି। କୃଷକ କ'ଣ ହଳ କରିବାକୁ ଯାଉଛି। 3 ନମ୍ବର କ'ଣ ଦେଇଛି ଚିତ୍ର ଦେଖି ଲେଖ। ଏଇ ଚିତ୍ର ନାମ କ'ଣ ଆମେ ଜାଣିଛେ ଚକ। ଆମେ ତା ପାଖରେ ଆମେ ଲେଖିଦେଇଛେ ଏବେ ଚକ। ତାପରେ ଏଇ ଚିତ୍ର ନାଁ କ'ଣ ଗାଈ। ଆମେ କ'ଣ ତା ପାଖରେ ଆମେ ଲେଖିଦେବା ଗାଈ। ଇଏ କ'ଣ ନଳକୂପ।
ଏ କ'ଣ ଶଗଡ଼। ଶଗଡ଼ ଆମେ ଲେଖିଦେବା ତା ପାଖରେ ଶଗଡ଼। 4 ନମ୍ବର ଦେଖିବା। ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଯେମିତି ଦାନା, ଚୋକଡ଼, ଆଉ କ'ଣ ଘାସ, ପାଳ ସବୁ ଖାଇକି ସେ କ'ଣ ହଳ କରିବାକୁ ଯିବ। 5 ନମ୍ବର ଚିତ୍ରକୁ ରଙ୍ଗ ଦିଅ। ଆମେ ଏଇ ଚିତ୍ରକୁ ଆମେ ରଙ୍ଗ ଦେଇଦେବା। 6 ନମ୍ବର ଦେଖିବା କ'ଣ ଦେଇଛି। ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି, ଆଉ କିଏ ରାବୁଛି? କାଉ, ଆଉ କ'ଣ ପାରା, ହଂସ, ଏସବୁ କ'ଣ ପକ୍ଷୀର ନାମ କ'ଣ ସେମାନେ ସବୁ ରାବୁଛନ୍ତି। ଅନେକ ପକ୍ଷୀ ଅଛି ତୁମେ ସବୁ ଜାଣିଥିବ, ସବୁ ଲେଖିବ। 7 ନମ୍ବର ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏଥିରେ କ'ଣ ନାହିଁ? ଘର ହେଇଛି ସିନା ତିଆରି ହେଇଯାଇଛି, ହେଲେ ତାର କ'ଣ କବାଟ ନାହିଁ କି ଝରକା ନାହିଁ। ଆମେ ତାକୁ ତିଆରି କରିଦେବା।